ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଜାଣିବାକୁ ପାଇବେ କି ସୁଭଦ୍ରା ଯୋଜନାର ଯେଉଁ ଅଫଲାଇନ୍ ଫର୍ମଟି ଅଛି, ସେଟାକୁ କେମିତି ଫିଲ୍ଅପ୍ କରିବେ। ଏହି ଭିଡ଼ିଓରେ ଏହି ଫର୍ମଟି କେଉଁ ଭଳି ଫିଲ୍ଅପ୍ କରାଯାଏ, ଏହି ଫର୍ମଟି କେଉଁଠୁ ଆଣିବେ ଏବଂ ଏହି ଫର୍ମଟି ଫିଲ୍ଅପ୍ କଲା ପରେ କେଉଁଠି ନେଇ ଦେବାକୁ ପଡ଼ିବ ଆଉ କ'ଣ ତଥ୍ୟ ଦେବାକୁ ପଡ଼ିଥାଏ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯଦି ଦର୍ଶକ ବନ୍ଧୁ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓଟି ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରି ଦେଖିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁପାରୁଥିବେ ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ଠିକ୍ ସେହିପରି ଏଥିରେ ଫିଲ୍ଅପ୍ କରିବେ। ନମ୍ବର 2, ଆଧାର ସଂଖ୍ୟା। ଆପଣମାନଙ୍କର ଆଧାର ନମ୍ବର, 12 ଅଙ୍କର ଆଧାର ନମ୍ବରଟି ସେଠି ଦେଇଦେବେ। ଦେଖନ୍ତୁ, ସଠିକ୍ ଭାବରେ ଦେବେ। 3 ନମ୍ବର, ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଆପଣମାନଙ୍କର ଆଧାର କାର୍ଡ଼ରେ ଯଦି ପିତାଙ୍କ ନାମ ଅଛି, ତାହେଲେ ପିତାଙ୍କ ନାମ ଦେବେ। ଯଦି ସ୍ୱାମୀଙ୍କ ନାମ ଅଛି, ସ୍ୱାମୀଙ୍କ ନାମ ଦେବେ। ଦେଖନ୍ତୁ, ଆଉ ଥରେ କହି ରଖୁଛି, ଯଦି ଆପଣମାନେ କିଛି ଭୁଲ ତଥ୍ୟ ଦିଅନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଆଧାର ନମ୍ବରଟି ଏଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ 4 ନମ୍ବର, ଜନ୍ମ ତାରିଖ। ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁଭଳି ଜନ୍ମ ଡେଟ୍ ଅଛି, ଜନ୍ମ ତାରିଖ ଅଛି, ସେଇଭଳି ସଠିକ୍ ଭାବରେ ଏଠି ଭରିଦେବେ। ଦେଖିପାରୁଥିବେ, ଜନ୍ମ ତାରିଖ ପ୍ରଥମ ଦିନ, ତାପରେ ମାସ, ତାପରେ ବର୍ଷ। ଦେଖନ୍ତୁ, ଠିକ୍ ସେହିପରି 5 ନମ୍ବର, ବର୍ଗ ବା ଚିହ୍ନ ମାରନ୍ତୁ। ଆପଣମାନେ ସାଧାରଣ ଯଦି ହୋଇଥିବେ, ତାହେଲେ ସାଧାରଣ ଉପରେ କ୍ଲିକ୍ କରିବେ। ଯଦି ଅନୁସୂଚିତ ଜାତି ହୋଇଥିବେ, ତାହେଲେ ଅନୁସୂଚିତ ଉପରେ କ୍ଲିକ୍ କରିବେ। ଆଉ ଯଦି ଅନୁସୂଚିତ ଜନଜାତି ହୋଇଥିବେ, ତାରି ଉପରେ ରାଇଟ୍ କରିବେ। ତାପରେ ଆସିଲା 6 ନମ୍ବର, ଶାରୀରିକ ଭିନ୍ନକ୍ଷମ। ଯଦି ହଁ କରିବେ, ଯଦି ନା, ନା ନା ରାଇଟ୍ କରିବେ। ନେକ୍ସଟ ଆସିଲା 7 ନମ୍ବର, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣମାନଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେହି ମୋବାଇଲ ନମ୍ବରଟି ଏଠି ଦେଇଦେବେ। ଏଣ୍ଟର କରିନେବେ, ଲେଖିନେବେ। ସଠିକ୍ ଭାବରେ ମୋବାଇଲ ନମ୍ବରଟି ଦେଇଦେବେ ଏଠି। ନେକ୍ସଟ ଆସିଲା 8 ନମ୍ବର, ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କିଛି ମୋବାଇଲ ନମ୍ବର ଅଛି, ତାହେଲେ ଏଠି ଦେଇପାରିବେ, ନ ବି ଦେଇପାରିବେ। ଯଦି ଅଛି, ଦେଇପାରନ୍ତି। ପୁଣି ନେକ୍ସଟ 9 ନମ୍ବର, ଆପଣମାନଙ୍କର ଜିଲ୍ଲାର ନାମ ଏଠି ଲେଖିବେ। ମୋର ଗଞ୍ଜାମ ଜିଲ୍ଲା, ମୁଁ ଏଠି ଗଞ୍ଜାମ ଲେଖିବି। ଆପଣମାନଙ୍କର ଜିଲ୍ଲାର ନାମ ଏଠି ଲେଖିବେ। ପୁଣି 10 ନମ୍ବର, ଯଦି ଗ୍ରାମାଞ୍ଚଳରୁ ଆପଣମାନେ ଆସିଛନ୍ତି, ତାହେଲେ ଆପଣମାନଙ୍କର ଗ୍ରାମର ନାମ ଏଠି ଲେଖିବେ। 10 ଖ, ଗ୍ରାମ ପଞ୍ଚାୟତ। ଆପଣମାନଙ୍କର ପଞ୍ଚାୟତ ନାମଟି ଏଠି ଲେଖିବେ। ଗ, ଆପଣମାନଙ୍କର ବ୍ଲକ ନାମଟି ଏଠି ଏଣ୍ଟର କରିବେ, ଲେଖିଦେବେ। ନେକ୍ସଟ ହେଲା 11 ନମ୍ବର। 11 ନମ୍ବରଟି ହେଲା, ଆପଣମାନେ ଯଦି ସହରାଞ୍ଚଳରୁ ବିଲଙ୍ଗ କରିଛନ୍ତି, ତାହେଲେ ଆପଣମାନେ ଯଦି ଏଠା ସହରାଞ୍ଚଳରୁ ଯଦି ବିଲଙ୍ଗ କରିଛନ୍ତି, ତାହେଲେ ଲେଖିବେ, ନହେଲେ ଛାଡ଼ିଦେବେ। ନେକ୍ସଟ ଆସିଲା 12 ନମ୍ବର, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣମାନଙ୍କର ଆଧାର ଲିଙ୍କ ଯେଉଁ ବ୍ୟାଙ୍କ ଖାତାରେ ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କ ନେମ୍ଟି ଏଠି ଲେଖିନେବେ। ଏତିକି ଫିଲ୍ଅପ୍ କଲା ପରେ ନେକ୍ସଟ ପେଜ୍ଟି ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଗ ଖ। ଦର୍ଶକ ବନ୍ଧୁ, ଏଠି ସୁଭଦ୍ରା ଯୋଜନା ପାଇଁ ହେଲ୍ପଲାଇନ୍ ନମ୍ବର ବି ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଉପରେ ଲେଖାଯାଇଛି 14678। ତ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଭାଗ ଖକୁ ଆପଣମାନେ ପଢ଼ି ଏହାକୁ ସବୁ ରାଇଟ୍ କରିନେବେ। ଦର୍ଶକ ବନ୍ଧୁ, ମୁଁ ଯଦି ଆପଣମାନଙ୍କୁ ପଢ଼ି ବୁଝାଇବି ଏତିକ ପୁରା, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ହୁଅନ୍ତି, ସୋ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଯଦି ଆପଣମାନେ ଯୋଗ୍ୟ ହୁଅନ୍ତି, ତାହେଲେ ସବୁଯାକୁ ଆପଣମାନେ ରାଇଟ୍ କରିନେବେ। ସୋ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନେ ଭୁଲ ତଥ୍ୟ ଦିଅନ୍ତି, ତାହେଲେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏସବୁକୁ ବକ୍ସ ଯାକୁ ରାଇଟ୍ କରିନେବେ। ସୋ ଦର୍ଶକ ବନ୍ଧୁ, ଭାଗ ଗ, ଆପଣମାନେ ଦେଖିପାରୁଥିବେ, ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAI ରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। 2, ମୋର ଅତିରିକ୍ତ ATM cum debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। 3, ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ଏନ୍‌ପିସିଆଇ ମ୍ୟାପର୍ ସହିତ ସକ୍ଷମ କରିବାକୁ ମୋର ସହମତି ଦେଉଅଛି। 4 ନମ୍ବର, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟା ବ୍ୟବହାର କରିପାରିବେ। 5 ନମ୍ବର, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ସୋ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ। ଆବେଦନକାରୀଙ୍କ ସିଗ୍ନେଚର ଏଠି କରିବେ। ପରେ ଯେଉଁଦିନ ଆପଣମାନେ ଆବେଦନ କରୁଛନ୍ତି, ସେହି ତାରିଖଟି ଏଠି ଦେବେ। ଆପଣମାନେ ଏହି ଫର୍ମଟି ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଜନସଚିତ ବା ଜନସେବା କେନ୍ଦ୍ରରେ ଦେଇପାରିବେ। ସେଠି ଯାଇ ଆବେଦନ କରିପାରିବେ ଏବଂ ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ବି ମଧ୍ୟ ଦେଇପାରିବେ। ଆଶା କରୁଛି ଆପଣମାନେ ପୁରା ବୁଝିପାରିଥିବେ କେଉଁ ଭଳି ଫିଲ୍ଅପ୍ କରାଯାଏ। ଯଦି ଆପଣମାନେ ଏହି ଫର୍ମଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତଳେ ଦେଇଥିବା ଲିଙ୍କରେ ଯାଇ ଡାଉନଲୋଡ଼୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଆଣ୍ଡ କମେଣ୍ଟ ଆଉ ଗୋଟିଏ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.